ପିଲାମାନେ ଆଜି ଏକ ଫର୍ମେଣ୍ଟେସନ ବା କିଣ୍ଡନ ବିଷୟରେ ଏକ ଏକ୍ସପେରିମେଣ୍ଟ କରିବା, ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ଟିକେ କୁହ ଯେ ଆଉ ସେଟା ମୁସ୍କାନ ଏଇଟା କ'ଣ ଅଛି ଆଉ ଏଇଟା ଆଉ ଏଇଟା କ'ଣ ଇଷ୍ଟ ପାଉଡର ଏଇଟା କ'ଣ ପାଣି ଆଉ ଏଇଟା କ'ଣ ଅଛି ଚିନି ଅଛି ତ କ'ଣ କ'ଣ କେମିତି କରିବ ଟିକେ ବର୍ତ୍ତମାନ କ'ଣ କରିବା ନା, ଯେଉଁ ଜାଗାରେ ଲାଇଟ୍ ପଡ଼ୁନଥିବ ସେଇ ଜାଗାରେ ସେ ଅଟା ଓ ମଇଦା ଯେଉଁ ମିକ୍ସ କରାଯାଇଛି ତାକୁ ନେଇ ରଖିଦେବା। ଦେଖିବା ନେକ୍ସଟ ଡେରେ କ'ଣ ହେଉଛି। ପିଲାମାନେ ତୁମେ ଜାଣିଥିବ ଆମେ ଗୋଟିଏଥିରେ ମଇଦା ଓ ଗୋଟିଏଥିରେ ଅଟା ନେଇଥିଲା ଏବଂ ତା ଉପରେ ଇଷ୍ଟକୁ ଛାଡ଼ି ଦେଇଥିଲା। କିଛି ସମୟ ଗଲା ପରେ କ'ଣ ହେଇଛି ନା, ଇଷ୍ଟ ମଇଦା ଓ ଅଟାରେ ଥିବା ଶର୍କରା ଜାତୀୟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିଘଟନ କରିଛି ଓ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗତ ହୋଇଛି, ଯାହାଦ୍ୱାରା ବେଲୁନ୍ଟି ଫୁଲି ଯାଇଛି ଏବଂ ବିକରେ ଥିବା ଅଟାର ଆୟତନ ମଧ୍ୟ ବୃଦ୍ଧି ହୋଇଛି। ଏହାକୁ ହିଁ କିଣ୍ଡନ କୁହାଯାଏ।